ଦୁର୍ଗମବାସୀଙ୍କ କଥା ଶୁଣୁଛି କିଏ? ନା ସରକାର, ନା ପ୍ରଶାସନ। ରୋଗୀକୁ ବୈଦ ଭଳି ନିଜ ସମସ୍ୟା ପାଇଁ ନିଜେ ହିଁ ସମାଧାନ। ଏକଥା ଆମେ କହୁନୁ, ଏ ଚିତ୍ର ଦେଖନ୍ତୁ, ଆପଣ ବି ବୁଝିଯିବେ। ପୁରୁଷ ମହିଳାଠୁ ଆରମ୍ଭ କରି ବୁଢ଼ା ଯାଏ ଛୋଟ ପିଲାଟିଏ ବି ଘରେ ବସିନି। ସମସ୍ତେ ତତଲା ଖରାରେ କାମରେ ବ୍ୟସ୍ତ। କାଦୁଆ ପାଣିରେ ପଶି ଜୋର ସୋରରେ ଚାଲିଛି ପୋଖରୀ ଖନନ। କିଏ ହାତରେ କୋଡ଼ି ଫାଉଡ଼ା ଧରି ମାଟି ଖୋଳୁଛି, ତ କିଏ ଝୁଡ଼ିରେ ଭରି ନେଉଛି ମାଟି। ଅଣ୍ଟାକୁ ଅଣ୍ଟା ଭିଡ଼ି କାମ କରୁଛନ୍ତି ଗ୍ରାମବାସୀ, ଆଉ ଏକତାର ଭଲ ଉଦାହରଣ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ମାଣିକପୁର ପଞ୍ଚାୟତ ମଳିକ ସାହିର। ଗାଁରେ 25 ପରିବାର ବସବାସ କରୁଛନ୍ତି। ହେଲେ ଏଠାରେ ଲାଗି ରହିଛି ବିଶୁଦ୍ଧ ପାନୀୟ ଜଳଠୁ ଆରମ୍ଭ କରି ସ୍ନାନ ଶୌଚ ପାଇଁ ଜଳ ସମସ୍ୟା। ଗାଁ ମୁଣ୍ଡରେ 2ଟି ପୋଖରୀ ରହିଛି, ଗୋଟିଏ ଶୁଖିଯାଇ ଲଟା ବୁଦା ମାଡ଼ିଗଲାଣି, ଅନ୍ୟଟି ବର୍ଷା ହେଲେ ସ୍ୱଳ୍ପ ପାଣି ରହୁଛି, ପରେ ଶୁଖିଯାଉଛି। ବାରମ୍ବାର ଏହି ସମସ୍ୟା ଜଣାଇଥିଲେ ବି ପୋଖରୀ ମରାମତି କରାଯାଉନାହିଁ। ଶେଷରେ ଚାନ୍ଦା ଆଦାୟ କରି ଜେସିବି ସାହାଯ୍ୟରେ ନିଜ ଉଦ୍ୟମରେ ମିଳିମିଶି ପୋଖରୀ ଖୋଳିଛନ୍ତି ଗ୍ରାମବାସୀ। ସରକାର ନ ଦୃଷ୍ଟି ଦେଲେ ଆମେ କି ସେମିତି ଥିବା ବୋଲି ଆଜ୍ଞା, ଆମେ ସବୁ ଜେସିପି ଲଗାଇକରି ତାପରେ ଆଉ ସବୁ ବାହାରିକି କାମ କରୁଛୁ ଆଜ୍ଞା। କେତେଥର ଆଜ୍ଞା ପଲ୍ଲୀସଭା, ଗ୍ରାମସଭା, ବିଡ଼ିଓକୁ, ଏସବୁ ଉପର ଅଧିକାରୀ ଲୋକକୁ ଆଜ୍ଞା ସବୁ ଲିଖିତ ଆକାରରେ କହିଛୁ ମଧ୍ୟ, ତାପରେ ଆସିକି ଦେଖି ଦେଖି ଯାଉଛନ୍ତି ଆଜ୍ଞା। ଏମିତି ଏଇଟା ହେଇଟା ପକାଇଦେବା, ସେମିତି ହେଇଟା ପକାଇଦେବା, ସେମିତି କରିଦେବା, ଆସିକି ଦେଖି ଯାଉଛନ୍ତି ସିନା, କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଆଜ୍ଞା। ନବୀନ ସରକାରକୁ କହିଲା ବାଦ ବି ଆମକୁ କିଛି ସୁରକ୍ଷା ନାହିଁ, ଆଉ ମାଆକୁ ସମ୍ମାନ ଏଇଟା ସେଇଟା କହୁଛନ୍ତି ଆଜ୍ଞା, କାହିଁ ସେ ସମ୍ମାନ ପାଉଛୁ କି ଆଜ୍ଞା? ଆମେ ଛୋଟ ଛୋଟ ପିଲାର ମାଆ ଯାକ ଆମେ ଏଠି ବଡ଼ି ଉଡ଼ି ଏଠି ବି ବୁଡ଼ି ହେଇଗଲୁନି ବୋଲେ ଚଳେ? ଆମକୁ ପାଣିର ସୁବିଧା ନାହିଁ ଆଜ୍ଞା, ଭୋଟ ଟାଇମ୍କୁ ଆସୁଛନ୍ତି, ଆହୁରି ଭୋଟ ଦିଅ, ଆମକୁ ତୁମକୁ ଏମିତି ସୁବିଧା କରିଦେବୁ ସେମିତି ସୁବିଧା କରିଦେବୁ ବୋଲୁଛନ୍ତି ଆଜ୍ଞା, ଆଉ କ'ଣ ସୁବିଧା କିଛି ନାହିଁ, ସବୁଆଡ଼େ ଜଣେଇ ସାରିଲୁଣି ଆଜ୍ଞା। ଅନ୍ୟପଟେ ଏହି ଗାଁରେ ଗୋଟିଏ ସୋଲାର ଜଳ ଯୋଗାଣ ବ୍ୟବସ୍ଥା ରହିଛି, କିନ୍ତୁ ସେଥିରେ ସ୍ୱଳ୍ପ ପରିମାଣର ପାଣି ବାହାରୁଛି, ଯାହାକି ଗ୍ରାମବାସୀଙ୍କୁ ନିଅଣ୍ଟ। ସେହିପରି ଗାଁ ନିକଟ ରାସ୍ତାକଡ଼ରେ ଗୋଟିଏ ନଳକୂପ ଥିଲେ ମଧ୍ୟ ସେଥିରୁ କଳଙ୍କିଯୁକ୍ତ ହଳଦିଆ ପାଣି ବାହାରୁଛି, ତେଣୁ ତାହାକୁ ପାନୀୟ ଜଳ ଭାବେ ବ୍ୟବହାର କରିବା କଷ୍ଟସାଧ୍ୟ। ଏଠି ଖରା ନହେଲେ ପାଣି ନାହିଁ, ଆଉ ତଳ ପାଇପ୍ ଗୋଟେ ପାଇପ୍ ଅଛି ଯେ ସେଠି ମାଟିଆ ପାଣି ବାହାରୁଛି, କେହି ଆମର କଥା ଶୁଣୁନାହାନ୍ତି। କେଉଁ ସରପଞ୍ଚଙ୍କ ନାହିଁ, କେଉଁ ବିଡ଼ିଓ ନାହିଁ, କିଏ ଶୁଣୁନାହାନ୍ତି। ଲେଖି ଲେଖି ଦେଲୁ ହେଲେ ମଧ୍ୟ କିଏ ଶୁଣୁନାହାନ୍ତି। କେତେ ପରିବାର ଏଇ ଗାଁରେ? ଏଠି 200 ପରିବାର ହବ। ପାଣି ପାଇଁ ବହୁତ ଅସୁବିଧା ହେଉଛି ଆମ ତ ନିଜେ ନିଜେ ଯାହା ଖଟିକି କରୁଛୁ କାମ, ଆଜି ପର୍ଯ୍ୟନ୍ତ କରି ଆସୁଛୁ, ଏମିତି ଏଇଠି ପାଣି ଟିକେ କାମ କଲେ ପାଣି ଟିକେ ପାଉଛୁ, ନହେଲେ ପାଣି ପାଉନୁ। ସରକାରକୁ କେତେ ଲେଖି ଦେଉଛୁ, ବ୍ଲକକୁ ଦେଉଛୁ, ଉପରମହଲାକୁ ଦେଉଛୁ, କୌଣସି ପଦକ୍ଷେପ ନେଉନାହାନ୍ତି। ଖାଲି କିଏ କହୁଛି ଯେ ଏ ବର୍ଷ କରିଦେବା, ଏ ଯୋଜନାରେ ହେଇଯିବ, ଆର ଯୋଜନାକୁ ହେଇଯିବ, ଏମିତି କହି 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 ଆମେ ଏଠି ବୁଢ଼ା ହେଇଗଲୁନି, ଆମ ଛୁଆମାନେ ବି ବୁଢ଼ା ବୁଢ଼ୀ ହେଇଗଲୁଣି। ଅସହ୍ୟ ଖରା କଲବଲ ମଣିଷକୁ କରୁଥିବା ବେଳେ ଜଳ ଯନ୍ତ୍ରଣା ଦୁଃଖକୁ ଦ୍ୱିଗୁଣିତ କରୁଛି। ଏମିତିରେ ଏସି ହାୱା ଖାଉଥିବା ଆଉ ଫିଲ୍ଟର ପାଣି ପିଉଥିବା ସରକାରୀ ବାବୁମାନେ କେମିତି ଜାଣିବେ ଦୁର୍ଗମବାସୀଙ୍କ କଷ୍ଟ? ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।